ରାଧେ ରାଧେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଳୁକୁ ତ ଦେଖିଲେ, ତାକୁ କାଟି କାଟି ପ୍ରେସରରେ ବସେଇଦେବା। 2ଟା ସିଟି ଦେଇକି କେବଳ 80% ହିଁ ସିଝିବ। ପୁରା ସିଝିଲେ ଆଳୁଟା ପୁରା ମାନେ ଦମ୍ ପରିକା ହେଇଯିବ। ସେଥିପାଇଁ ଟିକେ ହାଲକା ଥିବ କଞ୍ଚା, ଓହ୍ଲେଇ ଦେବେ। ଗୋଟେ ବଢ଼ିଆ ମସଲାଟା ବନେଇଦେବା, ଯେଉଁଥିରେ କି ସୋରିଷ 2 ଚାମଚ, ଧନିଆ 2 ଚାମଚ ଆଉ କିଛି ଲଙ୍କା, ଅଦା ଆଉ ଜିରା ଭଲସେ ବାଟିଦେବେ। ହଁ, ଏଇଟା ମୋ ବୋଉର ରେସିପି। ମୁଁ ଦେଖିଛି, ପିଲାଦିନେ ଏଇଟା କରେ ଆଉ ମୋତେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ଖାସ କରିକି କାଞ୍ଜି ଭାତ ଆଉ ପଖାଳ ଭାତରେ। ମସଲା ବଟାବଟି ସରିଲା, କଡ଼େଇ ବସେଇବେ, ତେଲ ପକାଇବେ, ବାସ୍ ଟିକେ ଜିରା, ଟିକେ ସୋରିଷ। ଧିମି ଆଞ୍ଚରେ ବସେଇକି କଡ଼େଇଟାକୁ ମସଲାଟା ପକାଇଦେବେ ସେଥିରେ। ଆଉ ଲଙ୍କା ଗୁଣ୍ଡ ଯଦି ରାଗ ଖାଇବାକୁ ଥିବ, ଟିକେ ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇକି ମୁଁ ମସଲା ଗୁଣ୍ଡ ବି ଆଡ଼୍ କରିଦେଇଛି, କାହିଁକିନା ଏଇଟା ଶ୍ରାବଣ ମାସ, ବିନା ପିଆଜ ରସୁଣ। ସବୁ ଗୋଳେଇ ଗାଳେଇ ରଖିଦେବେ। ଟିକେ ବ୍ରାଉନ୍ ହେଲା ପରେ ଯେଉଁ ଆଳୁକୁ ସିଝେଇକି ରଖିଥିବେ, ସେ ଆଳୁକୁ ଏଥିରେ ଆଡ଼୍ କରିଦେବେ। ତାପରେ ଗୋଟିଏ 10 ମିନିଟ୍ ଧିମି ଆଞ୍ଚରେ ଭଲସେ ମସଲାଟା ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ଗରମ ଗରମ ପଖାଳ ଭାତ କି କାଞ୍ଜି ଭାତ ସହିତ ଖାଇବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଆଜି ଏଇଟା ମୁଁ ମୋ ଭାଇ କହିଥିଲା ବୋଲି ତା ପାଇଁ ବନେଇ ଦେଇଛି। ରହିଲି, ଶୁଭରାତ୍ରି, ହର ହର ମହାଦେବ।